ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜି ବୁଲିବାକୁ ଯିବା ଭେଟନଈ, ଯେଉଁ ଗାଁକି ପ୍ରସିଦ୍ଧି ଲାଭ କରିଛି କୃଷ୍ଣସାର ମୃଗ ପାଇଁ। କୃଷ୍ଣସାର ମୃଗ ଯାହାକି ଏକ ଆଣ୍ଟିଲୋପ ଗ୍ରେଡ୍ ୱାନ୍ର ଆକୁ ସୁରକ୍ଷା ଦିଆଯାଇଛି। ସରକାର ଏହାକୁ ସବୁଠୁ ଅଧିକ ସୁରକ୍ଷା ପ୍ରଦାନ କରିଛନ୍ତି, ଯାହାକି ବିଲୁପ୍ତ ପ୍ରାୟ ପ୍ରାଣୀ। ଏହାକୁ ଇଂଲିଶରେ ବ୍ଲାକ୍ ବକ୍ ବୋଲି କୁହାଯାଏ, ବ୍ଲାକ୍ ବକ୍ ବା କୃଷ୍ଣସାର ମୃଗ। ଆମର ଅଞ୍ଚଳୀୟ ଭାଷାରେ ଏହାକୁ କଳା ବାହୁଡ଼ିଆ ବୋଲି ମଧ୍ୟ କୁହାଯାଏ। ଯେହେତୁ ଅଣ୍ଡିରା କୃଷ୍ଣସାର ମୃଗର ପିଠିଟି କଳା ରଙ୍ଗର, ତେଣୁକରି ଏହାକୁ କଳା ବାହୁଡ଼ିଆ ମଧ୍ୟ ବୋଲି ମଧ୍ୟ କହିଥାନ୍ତି। ଏହି ପ୍ରାଣୀଟି ଦେଖିବାକୁ ବହୁତ ସୁନ୍ଦର। ହରିଣର କେତେଟା ପ୍ରଜାତି ମଧ୍ୟରୁ ଏହା ଏକ ପ୍ରଜାତି। ଏହାକୁ ଦେଖିବାକୁ ହେଲେ ଆପଣ ଭେଟନଈ ଯିବାକୁ ପଡ଼ିବ, ଯାହାକି ଆସ୍କା ଠାରୁ ବାଲିପଦର ଯିବା ରାସ୍ତାରେ 9 କିଲୋମିଟର ଦୂରରେ ପଡ଼ିବ ଏହି ଗାଁଟି। କୃଷ୍ଣସାର ମୃଗ ବର୍ତ୍ତମାନ ତ ଚାରିଆଡ଼େ ଅଛନ୍ତି, କିନ୍ତୁ ଭେଟନଈ ଗଲେ ଆପଣ ଯେଉଁ ସମୟରେ ବି ଗଲେ କୃଷ୍ଣସାର ମୃଗ ପାଇପାରିବେ, ଦେଖିପାରିବେ। ସେଥିପାଇଁ ଏହି ଗାଁଟି ଚାରିଆଡ଼େ ଖ୍ୟାତି ଲାଭ କରିଛି। ଦେଖୁଛନ୍ତି ଆପଣ, ଅଣ୍ଡିରା କୃଷ୍ଣସାର ମୃଗରେ ଶିଙ୍ଗ ଅଛି ଏବଂ ଏହାର ପିଠିଟି କଳା ବା କୃଷ୍ଣ କଳା, ଏବଂ ମାଈ ହରିଣର ଶିଙ୍ଗ ନାହିଁ, ଏବଂ ଏହା ଆକାରରେ ଅଣ୍ଡିରା ମୃଗ ଠାରୁ ସାନ। ବିଭିନ୍ନ କୁକୁର ବିଲୁଆ ଇତ୍ୟାଦି ଆକ୍ରମଣ କରି ବହୁ କୃଷ୍ଣସାର ମୃଗ ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ଆହତ ଅବସ୍ଥାରେ ମଧ୍ୟ ଚରାବୁଲା କରୁଛନ୍ତି। କୃଷ୍ଣସାର ମୃଗମାନଙ୍କ ପାଇଁ ଏଠିକାର ଗାଁ ଲୋକମାନେ କିଛି ଜମି ଛାଡ଼ି ଦେଇଛନ୍ତି ବା ଚାଷବାସ କରୁନାହାନ୍ତି, କାରଣ ଏଠିକାର ବହୁତ କୃଷ୍ଣସାର ମୃଗ ଅଛନ୍ତି। ଏମାନଙ୍କ ସଂଖ୍ୟା ବହୁତ ବ୍ୟାପିଲାଣି, ଯେଉଁମାନେ କି ଚାଷବାସ କଲେ ଖାଇଦେଉଛନ୍ତି, ଚାଷୀମାନଙ୍କ ବହୁତ ନଷ୍ଟ କରୁଛନ୍ତି। ତେଣୁକରି ସେମାନେ କିଛି ଅଞ୍ଚଳ ଛାଡ଼ି ଦେଇଛନ୍ତି ବା ବର୍ତ୍ତମାନ ତା ମାଟିରେ ମିଶିଗଲାଣି। କାହାର ମଧ୍ୟ ଏଠି ହିଡ଼ ମଧ୍ୟ ଆପଣ ଦେଖିପାରିବେ ନା, କାହାର ବିଲ କେଉଁଟା କେଉଁଠି ମଧ୍ୟ ଚିହ୍ନି ପାରୁନାହାନ୍ତି ଲୋକମାନେ। କୃଷ୍ଣସାର ମୃଗ ଯୋଗୁଁ ଏଠିକାର ଲୋକ ଅଞ୍ଚଳବାସୀ ବା ଚାଷୀମାନେ ବହୁତ ନଷ୍ଟ ମଧ୍ୟ ଶୋଉଛନ୍ତି, ଏବଂ ଗାଁ ଖ୍ୟାତି ଲାଭ କରିଛି କୃଷ୍ଣସାର ମୃଗ ପାଇଁ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା, ଚାଷୀମାନଙ୍କୁ କିଛି ଅନୁକମ୍ପା ପ୍ରଦାନ କରନ୍ତେ, ଯଦି ଚାଷୀମାନଙ୍କର ଦୁଃଖ ଯାଆନ୍ତା। କୃଷ୍ଣସାର ମୃଗମାନେ ସେମାନେ ଗୋଟେ ଗୋଟେ ଗ୍ରୁପ୍ରେ 30, 40, 15, 20 ଏମିତି ଗ୍ରୁପ୍ ହେଇ ବୁଲୁଥାନ୍ତି। ପ୍ରତ୍ୟେକ ଗ୍ରୁପ୍ର ଜଣେ ଅଣ୍ଡିରା ମୃଗ ଲିଡ଼ର ହୋଇଥାଏ ବା ମୁଖିଆ ଥାଏ। ସେଇ ମୁଖିଆ ଚୟନ ପାଇଁ ସେମାନଙ୍କ ମଧ୍ୟରେ ବେଳେବେଳେ ବହୁତ ଘମାଘୋଟ ଲଢ଼େଇ ହୋଇଥାଏ। ଏହି ଲଢ଼େଇରେ ଯିଏ ଜିତେ ସେ ସେହି ଦଳର ମୁଖିଆ ଭାବେ ନିର୍ବାଚିତ ହୋଇଥାଏ, ଏବେ ଅନ୍ୟଟି ସେ ଦଳ ଛାଡ଼ି ପଳାଇଥାଏ। ଏହି କୃଷ୍ଣ ମୃଗ ଦେଖିବା ପାଇଁ ଏଠାରେ ସରକାରଙ୍କ ଦ୍ୱାରା ଏକ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ଆପଣ ଦେଖୁଛନ୍ତି ୱାଚ୍ ଟାୱାର, ଯାହାକି 3 ମଞ୍ଜିଲା ବିଶିଷ୍ଟ। ଆପଣ ଉପରକୁ ଯାଇ ଏହାର ନିରୀକ୍ଷଣ କରିପାରିବେ, ଏବଂ ଏଠାରେ ଏକ ନଳକୂପର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯଦି କେଉଁ ପର୍ଯ୍ୟଟକ ଆସନ୍ତି ସେମାନଙ୍କ ପାନୀୟ ପାଇଁ ସୁବିଧା ହେବ। ଏଠାରେ ରେଷ୍ଟ ନେବା ପାଇଁ ୱାଚ୍ ଟାୱାର ତଳ ଭାଗରେ ଏକ ରୁମ୍ ତିଆରି କରାଯାଇଛି, ଏବଂ ଏଠାରେ ଲାଟ୍ରିନ୍ ମଧ୍ୟ ସଂଯୋଗ ଅଛି। ଯଦି କୌଣସି ପର୍ଯ୍ୟଟକ ବାହାରୁ ଆସିଥାନ୍ତି ତାହେଲେ ସେମାନେ, ଯଦି ଏହା ଦାୟିତ୍ୱରେ ଥିବା
ଜଙ୍ଗଲ ବିଭାଗକୁ ଜଣାଇବେ ତାହେଲେ ସେମାନେ ଏହିସବୁ ସୁବିଧାର ଉପଭୋଗ କରିପାରିବେ। ଏହା ହେଉଛି ୱାଚ୍ ଟାୱାରର ଉପର ଭାଗ, ସବୁଠୁ ଉଚ୍ଚାରେ ଥିବା ମହଲା, ସେଠାରେ ଆସି ଆପଣ ଏହିପରି ଦୃଶ୍ୟ ପାଇପାରିବେ। ଯେହେତୁ ଭିଡ଼ିଓଟି ବହୁତ ସକାଳୁ ସକାଳୁ ସୁଟିଂ କରାଯାଇଛି, ତେଣୁକରି ଟିକେ ଅନ୍ଧାରିଆ ଦେଖାଯାଉଛି। ୱାଚ୍ ଟାୱାରର ଉପରୁ ଦେଖାଯାଉଥିବା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏହି ବିଲମାନଙ୍କରେ କେହି ବି କିଛି ଚାଷବାସ କରୁନାହାନ୍ତି, କେବଳ କୃଷ୍ଣସାର ମୃଗ ପାଇଁ। ଏଠିକା ଅଞ୍ଚଳବାସୀ ଏହି ଜମିଗୁଡ଼ିକୁ ଛାଡ଼ି ଦେଇଛନ୍ତି। ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଜାଗାରେ କୃଷ୍ଣସାର ମୃଗ ଆପଣ ଦେଖିପାରିବେ, କିନ୍ତୁ ଏତେ ସଂଖ୍ୟାରେ ଦେଖିବାକୁ ହେଲେ ଆପଣଙ୍କୁ ଭେଟଣା ହିଁ ଯିବାକୁ ପଡ଼ିବ। ଭେଟଣା ଆସନ୍ତୁ ଏବଂ ଦେଖନ୍ତୁ। ଯଦି ଆପଣ ଭଲ ଭାବରେ ଦେଖିବାକୁ ଚାହାନ୍ତି ତାହେଲେ ଏହି ବର୍ଷା ଦିନ ଜୁଲାଇ ମାସରୁ ଜାନୁଆରୀ ଫେବୃଆରୀ ମଧ୍ୟରେ ଆପଣ ଆସିଲେ, ଯେତେବେଳେ ଆସିଲେ ବହୁ ସଂଖ୍ୟାରେ କୃଷ୍ଣସାର ମୃଗ ଦେଖିପାରିବେ। ଅନ୍ୟ ସମୟମାନଙ୍କରେ ଆସିଲେ ଦେଖିପାରିବେ, କିନ୍ତୁ ସେମାନେ ଖାଦ୍ୟ ଅନୁସରଣରେ ବାହାରକୁ ଚାଲିଯାଆନ୍ତି। ବର୍ଷା ସମୟଟା ବାହାରେ କାଦୁଅ ହୋଇଥିବାରୁ ସେମାନେ ଏହି ଉଚ୍ଚା ଜାଗାକୁ ପଳାଇ ଆସନ୍ତି। ସେମାନେ ଉଚ୍ଚା ଏବଂ ସମତଳ ଜାଗାରେ ରହିବାକୁ ଭଲ ପାଆନ୍ତି। ଉଚ୍ଚା ସମତଳ ଜାଗା ହୋଇଥିବ ଏବଂ ଗୋଟେ ଜାଗା ଠିଆ ହେଲେ ଚାରିଆଡ଼କୁ ନଜର ସେମାନଙ୍କୁ ଯାଇପାରୁଥିବ, ସେମିତିଆ ଜାଗାରେ ସେମାନେ ରହିବାକୁ ଭଲ ପାଆନ୍ତି। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହା ଏକ ଭଲ ଜାଗାଟିଏ। ଯେମାନେ ପଶୁପକ୍ଷୀମାନଙ୍କୁ ଭଲ ପାଆନ୍ତି ସେମାନେ ଆସି ଏଠିକାର ଆନନ୍ଦ ନେଇପାରିବେ। ଆପଣ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।